ପାହାଡପୁରରେ ଅଛୁ ଏବଂ ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଯୋଉ ନିଜ ସ୍କୁଲ ରହିଛି ଏସଏଲଏ ସ୍କୁଲ, ଆମେ ପୁରା ସ୍କୁଲ ଫ୍ରଣ୍ଟରେ ରହିଛୁ। ଯାହା ତାଙ୍କର ସିଡ୍ୟୁଲ ରହିଛି, ସିଡ୍ୟୁଲ ଅନୁସାରେ 8:15ରେ ସେ ଆସି ପାହାଡପୁରରେ ପହଞ୍ଚିବେ ଏବଂ 8:15ରୁ 9:15 ପର୍ଯ୍ୟନ୍ତ ସେ ଏଠି କାର୍ଯ୍ୟକ୍ରମରେ ଯୋଗଦେବେ। ଅନେକ କାର୍ଯ୍ୟକ୍ରମ ରହିଛି ଏଠାରେ, ରେସିଡେନ୍ସିଆଲ ସ୍କୁଲ ତାଙ୍କ ନିଜର ହିଁ ରହିଛି ଏଟା, ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ଦୁଇ ପୁଅଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି ବିଦ୍ୟାଳୟର ସେଥିରେ ମଧ୍ୟ ଯୋଗଦେବେ ଏବଂ ତାପରେ ଯେଉଁ କାର୍ଯ୍ୟସୂଚୀ ଅନୁସାରେ ତାଙ୍କ ସମସ୍ତ ପ୍ରୋଗ୍ରାମରେ ସେ ଯୋଗଦେବେ। ତେବେ ଆମ ପାଖରେ ସ୍କୁଲର ଯିଏ ଟିଚର ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍ ସ୍ୱାଗତ କରୁଛୁ ଅର୍ଗସ ନ୍ୟୁଜକୁ। ସାର୍ ଅନେକ କାର୍ଯ୍ୟକ୍ରମ ରହିଛି, ନିଜ ସ୍କୁଲ ମ୍ୟାଡାମଙ୍କର ମ୍ୟାଡାମ ଆସୁଛନ୍ତି, ମାନେ ନିଜ ଘରକୁ କହିଲେ ଅତ୍ୟୁକ୍ତି ହେବନି, ନିଜ ଘରକୁ ଆସୁଛନ୍ତି, ମନରେ କେତେ ଖୁସି। ବହୁତ ଆନନ୍ଦ, କେବଳ ଆମ ସ୍କୁଲ ନୁହେଁ, ଆଜି ପାହାଡପୁର ଗାଁ ମଧ୍ୟ ଉତ୍ସବ ମୁଖର। ସକାଳୁ ସମସ୍ତେ ପ୍ରସ୍ତୁତ ମ୍ୟାଡାମଙ୍କୁ ସ୍ୱାଗତ କରିବା ପାଇଁ, ଏବଂ ଆପଣମାନେ ମଧ୍ୟ ଦେଖିପାରୁଥିବେ କି ଭାବରେ ସଜସଜ୍ଜା ହୋଇଛି, ଫୁଲମାଳ ଚାରିଆଡ଼େ ଛାଇ ଯାଇଛି, ଏବଂ ଯେଉଁ ତିନି ପ୍ରତିମୂର୍ତ୍ତି ଅଛି ଶ୍ୟାମ, ଲକ୍ଷ୍ମଣ ଏବଂ ସିପୁନଙ୍କର, ସେ ପ୍ରତିମୂର୍ତ୍ତି ମଧ୍ୟ ଆଜି ଶୁଭ ଉନ୍ମୋଚନ ହେବ ମ୍ୟାଡାମଙ୍କର କରକମଳରେ। ଏବଂ ସମସ୍ତେ ଗ୍ରାମବାସୀ ସହ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ ଆଜି ଉଲ୍ଲସିତ ଅପେକ୍ଷା କରିଛନ୍ତି ମ୍ୟାଡାମଙ୍କର ଆଗମନବଳୀକୁ। ଆମେ ଯାହା ଶୁଣୁଛୁ, ମ୍ୟାଡାମ 8:00 ବେଳେ ଆମ ସ୍କୁଲକୁ ଆସିବେ ଏବଂ ପିଲାମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ। ବହୁତ ଆନନ୍ଦର ଦିନ ଆଜି ଆମ ପାଇଁ। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ରାଇରଙ୍ଗପୁରଙ୍କ ବାସୀଙ୍କ ମନରେ କେବଳ ଉତ୍ସାହ ନୁହେଁ, ଏହାକୁ ଏକ ପର୍ବ ଭଳି ପାଳୁଛନ୍ତି। ଏବଂ ସ୍କୁଲର ଚିତ୍ର ଦେଖି ଦେଖିପାରୁଥିବେ କିଭଳି ନବବଧୁ ଭାବରେ ପୁରା ସଜେଇ ହୋଇଛି ସ୍କୁଲ। ଫୁଲ କଥା କୁହନ୍ତୁ କିମ୍ବା ତୋରଣ କଥା କୁହନ୍ତୁ, ପୁରା ସୁନ୍ଦର ଭାବରେ ସଜେଇ ହୋଇଛି ସ୍କୁଲ। ଯେଉଁଭଳି ଭାବେ ପ୍ରତିକ୍ରିୟା ମିଳୁଥିଲା, ତାଙ୍କର ଦୁଇ ପୁଅ ଏବଂ ତାଙ୍କ ସ୍ୱାମୀଙ୍କର ପ୍ରତିମୂର୍ତ୍ତିକୁ ଶୁଭ ଉନ୍ମୋଚନ କରିବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ପ୍ରକୃତରେ ପାହାଡପୁରବାସୀ ନିଜ ଗାଁକୁ ଆସୁଛନ୍ତି, ନିଜ ଗାଁର ବହୁ ସେମାନଙ୍କ ଭିତରେ କେତେ ଉତ୍ସାହ। ମ୍ୟାଡାମ ଆସୁଛନ୍ତି, ସମସ୍ତଙ୍କ ସହିତ ମିଶିବେ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ ସାଧାରଣ ବ୍ୟକ୍ତିମାନଙ୍କ ସହିତ ମିଶିବାକୁ ମ୍ୟାଡାମ ଟିକେ ବେଶୀ ଭଲ। ଆଜ୍ଞା, ଏକ୍ଚୁଆଲି ଦେଖିବାକୁ ଗଲେ ମ୍ୟାଡାମ ଜଣେ ଶାନ୍ତ ସ୍ୱଭାବର ଲୋକ, ସେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି, ଏବଂ ଯେହେତୁ ସେ ଆମ ଗାଁକୁ ଆସୁଛନ୍ତି ଆମେ ସେଥିପାଇଁ ବହୁତ ଗର୍ବ ଏବଂ ଆମେ ନିଜକୁ ଗର୍ବ ଅନୁଭବ କରୁଛି। ଆମେ କେବେ ଭାବିନଥିଲୁ ପାହାଡପୁର ଭଳିଆ ମାନେ ଆମର ଗାଁରେ ଜଣେ ରାଷ୍ଟ୍ରପତି ଭାରତରେ ହୋଇପାରିବେ, ଏହା ହେଉଛି ଆମ ପାଇଁ ଏକ ଆନନ୍ଦର କଥା। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଆନନ୍ଦ ରହିଛି, କେତେ ଖୁସି ଲାଗୁଛି ନିଜ ଗାଁକୁ। ଜୟ ଜଗନ୍ନାଥ, ଆମେ ବହୁତ ଖୁସି ଏଠାରେ ରହି। ଆମେ ଦୀର୍ଘ 13-14 ବର୍ଷ ହେଲା ଆମେ ରହିଲେଣି ବାଦାମପାଡ଼ ସାଇନ୍ସ କଲେଜରେ, ମୁଁ ଗୋଟେ ଲେକ୍ଚରର ଅଛି। କିନ୍ତୁ ମ୍ୟାଡାମଙ୍କର ଅନୁଭୂତି କହିବା ପାଇଁ ଗଲେ ବଖାଣିଲେ ଏଠି ବହୁତ ମାନେ ରାତି ପାଇଯିବ। ସିଏ ବହୁତ ଦୂର ମାନେ ଏଇ ମାନେ ଅଧୁଷିତ ଅଞ୍ଚଳରୁ ଯାଇକି, ଆଦିବାସୀ ଅଧୁଷିତ ଅଞ୍ଚଳରୁ ଯାଇକି ଗୋଟେ ଭାରତର ରାଷ୍ଟ୍ରପତି ହୋଇପାରିଛନ୍ତି, ସେଟା ଆମ ପାଇଁ ଗର୍ବ ଏବଂ ଗୌରବ। ତେଣୁ ଠାକୁରଙ୍କ ପାଖରେ ଡାକୁଛି ତାଙ୍କର ଦୀର୍ଘ ଜୀବନ ଏଇଭଳିଆ ଭଲ ଭାବରେ ଭଲ ମଣିଷ ଭାବେ କଟୁ, ଏବଂ ଆମେ ବହୁତ ଖୁସି ଆଜି, ବହୁତ ଖୁସି। ନିହାତି ଭାବରେ ମ୍ୟାଡାମଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ସ୍କୁଲରେ ଶିକ୍ଷକ ଶିକ୍ଷୟତ୍ରୀଙ୍କ କଥା କୁହନ୍ତୁ କିମ୍ବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସମସ୍ତେ ଆଜି ପ୍ରସ୍ତୁତ, କାହିଁକି ନା ମ୍ୟାଡାମ ଆସୁଛନ୍ତି, ନିଜ ସ୍କୁଲକୁ ଆସୁଛନ୍ତି, କାର୍ଯ୍ୟକ୍ରମରେ ଯୋଗ ଦେବେ। ପୂର୍ବରୁ ଯେଉଁଭଳି ଭାବେ ଇତିହାସ ରହିଛି, ମ୍ୟାଡାମ ଛୋଟ ପିଲାଙ୍କ ସହିତ ମିଶିବାକୁ ଭଲ ପାଆନ୍ତି, ଛୋଟ ପିଲାଙ୍କ ସହିତ ହାତ ମିଳିବା କଥା କୁହନ୍ତୁ, ଛୋଟ ପିଲାଙ୍କୁ ଚକୋଲେଟ୍ ଦେବା କଥା କୁହନ୍ତୁ, ସବୁବେଳେ ଛୋଟ ଛୋଟ ପିଲାଙ୍କ ସହିତ ମିଶିବାକୁ ମ୍ୟାଡାମ ଭଲ ପାଆନ୍ତି। ସେଇଥିଲାଗି ଆଜି ବାଦାମପାହାଡରୁ ରାଇରଙ୍ଗପୁର ଛୋଟ ଛୋଟ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ମ୍ୟାଡାମ ଆସିବେ ଏବଂ ତାଙ୍କ ସହିତ ସେମାନଙ୍କର ଅଭିଭାବକ ଶିକ୍ଷକ ଶିକ୍ଷୟତ୍ରୀମାନେ ମଧ୍ୟ ରହିବେ। ଦୀର୍ଘ 40 ମିନିଟର ଟ୍ରେନ୍ ଯାତ୍ରା କରିବେ ମ୍ୟାଡାମ ଛୋଟ ପିଲାଙ୍କ ସହିତ, ସେମାନଙ୍କ ସହିତ କଥା ହେବେ, ସେମାନଙ୍କ ସହିତ ଆଲୋଚନା କରିବେ, ସେମାନଙ୍କ ସୁବିଧା ଅସୁବିଧା ପାଠପଢ଼ା ସବୁ ବିଷୟରେ ସେମାନଙ୍କ ସହିତ କଥା ହୋଇ 40 ମିନିଟର ଟ୍ରେନ୍ ଯାତ୍ରା କରିବେ ମ୍ୟାଡାମ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।